अरे अमानी हला मारो खाइला अबे अबे तू मनीषटा ना पशुटा बे तमें घरटा कौन दी बात करदब हेलो कृष्णा ମୋ ପାଖରେ ସମ୍ପର୍କ ବଡ଼ ନୁହଁ ମୋ ପାଖରେ ବଡ଼ ହଉଛି ଟଙ୍କା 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 ପାଇଁ ମୁଁ କିଛି ବି କରିପାରେ ମୁଁ ବଡ଼ ହବାକୁ ଚାହେଁ ଶୁଣ 5 ଲକ୍ଷ ଟଙ୍କା ପାଇଁ ଯିଏ ତା ଭଉଣୀର ଇଜ୍ଜତକୁ ବିକ୍ରି କରି ଯାଇପାରେ ଦରକାର ପଡ଼ିଲେ ସେ ତା ମାର ଇଜ୍ଜତକୁ ବି ବିକ୍ରି କରିଦେବ मत कहीं डाकी कहबे अरे सुन तोर जन्मदिन